ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ କାଲିଆ ଯୋଜନା ଅର୍ଥାତ୍ ସିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି କାଲିଆ ଯୋଜନାର ନାଁକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରିଛନ୍ତି। ଯେହେତୁ ରାଜ୍ୟ ସରକାର ଏହି ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି, ତେବେ ଆପଣମାନେ ଆଗରୁ ଯେଉଁ କାଲିଆ ଯୋଜନା ଅଧୀନରେ ଯେଉଁମାନେ ଲାଭ ପାଉଥିଲେ, ଯେଉଁ ହିତାଧିକାରୀମାନେ କାଲିଆ ଯୋଜନାର ଲାଭ ପାଉଥିଲେ, ଯାହାକି ଆପଣମାନଙ୍କ ଯେଉଁ ବର୍ଷକୁ 4000 ଟଙ୍କା ଦିଆଯାଉଥିଲା, ସେଇ 4000 ଟଙ୍କା ଆପଣମାନେ ପାଇପାରିବେ କି ନାହିଁ କି ରାଜ୍ୟ ସରକାର ଆପଣମାନଙ୍କୁ ଅଧିକ ଟଙ୍କା ଦେବେ? ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି 12,500 ଟଙ୍କା ଯେଉଁ ଦିଆଯାଉଥିଲା ବର୍ଷକୁ, ସେଇ ଚାଷୀ ଭାଇମାନେ ସେଇ 12,500 ଟଙ୍କା ପାଇପାରିବେ କି ନୂଆ ପରିବର୍ତ୍ତନ କରିବେ, ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର ଯାହାକି କାଲିଆ ଯୋଜନାର ନାଁକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯେହେତୁ ଏହି ଯୋଜନାର ନାଁକୁ ପରିବର୍ତ୍ତନ କରୁଛନ୍ତି, ଏହି ଯୋଜନା ମାଧ୍ୟମରେ ଯେଉଁ ହିତାଧିକାରୀମାନେ ଥିଲେ, ସେମାନେ ଏହି ଯୋଜନାର ଲାଭ ପାଇବାକୁ ହେଲେ ନୂଆ ଆବେଦନ କରିବେ କି ଆଗରୁ ଆପଣଙ୍କର ଯେଉଁ କାଲିଆ ଯୋଜନାର ଯେଉଁ ହିତାଧିକାରୀ ଥିଲେ, ସେମାନେ ଏହି ଯୋଜନା ଲାଭ ପାଇପାରିବେ କି? ଏହି ନେଇ କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ। ଦେଖନ୍ତୁ, ରାଜ୍ୟ ସରକାର ଖାଲି ଆପଣଙ୍କର ଯେଉଁ କାଲିଆ ଯୋଜନାର ନାଁକୁ ଖାଲି ପରିବର୍ତ୍ତନ କରୁଛନ୍ତି। ଯେଉଁମାନେ ଆଗରୁ ଏହି କାଲିଆ ଯୋଜନା ଅଧୀନରେ ଟଙ୍କା ପାଉଥିଲେ, ଯାହାକି ଆପଣଙ୍କୁ ଏହି ଯୋଜନା ମାଧ୍ୟମରେ ଯାହା ବି ଟଙ୍କା ଦିଆଯାଉଥିଲା, ସେଇ ଟଙ୍କା ଆପଣମାନେ ସେଇ ହିତାଧିକାରୀ ହିଁ ପାଇପାରିବେ। ଯଦି ରାଜ୍ୟ ସରକାର କିଛି ପରିବର୍ତ୍ତନ କରନ୍ତି, ଖାଲି ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ଆପଣଙ୍କର ଯେଉଁ କାଲିଆ ଯୋଜନାର ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ପରିବର୍ତ୍ତନ କରିବେ। ଏହା ସହିତ ରାଜ୍ୟ ସରକାର ଯେହେତୁ ନୂଆ ୱେବସାଇଟ୍ କରୁଛନ୍ତି, ସେ ୱେବସାଇଟ୍ରେ କିଛିଟା ନୂଆ ଫିଚର୍ ମଧ୍ୟ ଆସିପାରେ। ତା ସହିତ କିଛିଟା ନୂଆ ଆପଣଙ୍କର ଫ୍ୟାସିଲିଟି ମଧ୍ୟ ସରକାରଙ୍କ ତରଫରୁ ଦେବା ପାଇଁ ସରକାର ସେଇଥିରେ ଆଡ଼୍ ମଧ୍ୟ କରିପାରନ୍ତି। କିନ୍ତୁ ଆଗରୁ ଯେଉଁ ହିତାଧିକାରୀ ରହିଛନ୍ତି, ଯାହାକି କାଲିଆ ଯୋଜନାର ଯେଉଁ ହିତାଧିକାରୀ ରହିଛନ୍ତି, ସେମାନେ ହିଁ ଆପଣଙ୍କର ଏ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ଏହି ସିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ସମସ୍ତେ ଭାବୁଥିବେ, ଆଗରୁ ଯେଉଁ ଭୂମିହୀନ ଚାଷୀମାନେ ରହିଥିଲେ, ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ଏହି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ରାଜ୍ୟ ସରକାର ଖାଲି ଯେହେତୁ ଆପଣଙ୍କର ଏଇ ୱେବସାଇଟ୍ଟିକୁ ଅପଡ଼େଟ୍ କରୁଛନ୍ତି, ତା ସହିତ ଛୋଟ ଚାଷୀ ଏବଂ ମଧ୍ୟମ ଧରଣର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଯେହେତୁ ଟଙ୍କା ଦେଉଛନ୍ତି, ଭୂମିହୀନ ଚାଷୀମାନେ ମଧ୍ୟ ଏହି ଯୋଜନା ମାଧ୍ୟମରେ ଟଙ୍କା ପାଇପାରିବେ। କିନ୍ତୁ ଆପଣଙ୍କର ଆଗରୁ ଯେଉଁ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କା ମିଳିଥିଲା, ଏଥର କିନ୍ତୁ ସେମାନଙ୍କୁ ରାଜ୍ୟ ସରକାର କେତେ ଟଙ୍କା ଦେବେ, ଏ ନେଇ କୌଣସି ସ୍ପଷ୍ଟ ଜଣାପଡ଼ୁନାହିଁ। ହୁଏତ ରାଜ୍ୟ ସରକାର ସେମାନଙ୍କୁ କମ୍ ଟଙ୍କା ମଧ୍ୟ ଦେଇପାରନ୍ତି। ତା ସହିତ ଆପଣମାନଙ୍କ ଯେଉଁ କାଲିଆ ଯୋଜନା ଅଧୀନରେ ଯେଉଁ 2000 ଟଙ୍କା ମିଳୁଥିଲା, ହୁଏତ ରାଜ୍ୟ ସରକାର ଆପଣମାନଙ୍କୁ 3000 ଟଙ୍କା ମଧ୍ୟ ଦେଇପାରନ୍ତି। ଏ ନେଇ କୌଣସି ଅପଡ଼େଟ୍ ଏଯାଏଁ ଆସିନାହିଁ, ଯାହାକି ସରକାରଙ୍କ ତରଫରୁ ଏହି ଯୋଜନାକୁ ନେଇ କୌଣସି ଘୋଷଣା କରାଯାଇ ନାହିଁ, ଯାହାକି ଅଫିସିଆଲି କୌଣସି ଘୋଷଣା କରାଯାଇ ନାହିଁ, ଯାହାକି ଖୁବ୍ ଶୀଘ୍ର ଏହି ସିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବ। ତା ସହିତ ନୋଟିଫିକେସନ୍ ମଧ୍ୟ ଆସିଯିବ, ଯାହାକି ଏହି ଯୋଜନା ମାଧ୍ୟମରେ କେଉଁମାନେ ଲାଭ ପାଇପାରିବେ, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ କେତେ ଟଙ୍କା ଦିଆଯିବ, ତା ସହିତ ଭୂମିହୀନ ଚାଷୀମାନେ କେତେ ଟଙ୍କା ପାଇପାରିବେ। ଏହି ଯୋଜନାକୁ ନେଇ ନୋଟିଫିକେସନ୍ ଆସିଗଲା ପରେ ପରେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଦେଖନ୍ତୁ, ରାଜ୍ୟ ସରକାର ଏହି ଯୋଜନାକୁ କମ୍ ଦିନ ଭିତରେ ଲାଗୁ କରିଦେଲା ପରେ ଏହି ଯୋଜନା ଅଧୀନରେ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନେ କେବେ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ସେମାନଙ୍କର ଆକାଉଣ୍ଟକୁ କେବେ ଟଙ୍କା ଟ୍ରାନ୍ସଫର କରାଯିବ? ଯଦି ରାଜ୍ୟ ସରକାର କମ୍ ଦିନ ଭିତରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଦେଉଛନ୍ତି, ତାହେଲେ ଆପଣମାନେ କମ୍ ଦିନ ଭିତରେ ଯାହାକି ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ ଆପଣମାନଙ୍କୁ ଟଙ୍କା ମିଳିବ, ଯାହାକି ଜାଣିବାକୁ ମିଳିଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ 18ତମ କିସ୍ତିର ଟଙ୍କା ରହିଛି, ଏହି 18ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ଅକ୍ଟୋବର ମାସର ଶେଷ ସପ୍ତାହରେ ମିଳିପାରେ ବୋଲି ଅପଡ଼େଟ୍ ରହିଛି। ଯଦି ଅକ୍ଟୋବର ମାସର ଶେଷ ସପ୍ତାହରେ ଆପଣମାନଙ୍କୁ ଏହି ଟଙ୍କାଟି ମିଳିଯାଉଛି, ସେଇ ପାଖାପାଖି ଡେଟ୍ରେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିଯିବ, ଯାହାକି ରାଜ୍ୟ ସରକାର ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ସେଇ ଢାଞ୍ଚାରେ ସିଏମ୍ କିଷାନ ଯୋଜନା କରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ସେଇ ପିଏମ୍ କିଷାନ ଯୋଜନା ଟଙ୍କା ରିଲିଜ୍ କରିଦେଲା ପରେ ପରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ରିଲିଜ୍ କରିଦେଇପାରନ୍ତି, ଯାହାକି ସରକାରଙ୍କ ତରଫରୁ ଏ ନେଇ ଅପଡ଼େଟ୍ ଆସିଗଲା ପରେ ପରେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ବହୁତ ହି ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।